ପଥର କାରିଗରଙ୍କ ଜୀବନ ଜୀବିକା ଦୁର୍ବିସହ ହୋଇପଡ଼ିଛି। କରୋନା କଟକଣା କାରିଗରଙ୍କ ଜୀବିକାର ଘାତକ ସାଜିଛି। ନିଜ ପରିବାର ପ୍ରତିପୋଷଣ ଏମାନଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି। ଦୁଃଖ ଯନ୍ତ୍ରଣାଜନିତ ଜୀବନ ଭିତରେ ଆର୍ଥିକ ସଙ୍କଟ ଭିତରେ ଜୀବନ ବିତାଉଥିବା କାରିଗରଙ୍କ ଜୀବନ ସଂଗ୍ରାମର ଦୃଶ୍ୟ ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ଓପଦା ବ୍ଲକ କାଣ୍ଡଗରଡ଼ି ପଞ୍ଚାୟତର କାନପୁର ଗ୍ରାମରେ ଏହି ଗ୍ରାମର 38 ବର୍ଷୀୟ ମନୋରଞ୍ଜନ ସେଠୀ ବାହାର ରାଜ୍ୟର ରହି ପଥର କାରିଗର ଭାବେ କାର୍ଯ୍ୟ କରି ନିଜ ପରିବାର ପ୍ରତିପୋଷଣ କରି ଆସୁଥିଲେ। ଲକ୍ଡାଉନ୍ ପରେ ପରେ ନିଜ ଭିଟାମାଟିକୁ ଫେରିଆସି ଘରେ ରହି ପଥରରେ ବିଭିନ୍ନ ସାମଗ୍ରୀ ତିଆରି କରି ସ୍ଥାନୀୟ ବଜାରରେ ବିକ୍ରି କରୁଛନ୍ତି। ହେଲେ ଆବଶ୍ୟକ ମୁତାବକ ସାମଗ୍ରୀ ବିକ୍ରି ହେଉନି। ଚାରିପ୍ରାଣୀ କୁଟୁମ୍ବଙ୍କୁ ପୋଷିବାକୁ ଅକ୍ଷମ ହୋଇପଡ଼ୁଛନ୍ତି ମନୋରଞ୍ଜନ। ଜଣେ ଦକ୍ଷ ପଥର କାରିଗର ଭାବେ ରାଜ୍ୟ ତଥା ରାଜ୍ୟ ବାହାରେ ବେଶ୍ ଖ୍ୟାତି ଅର୍ଜନ କରିଥିବା ଏହି ଜମିବାଡ଼ି ଶୂନ୍ୟ କାରିଗର ଏବେ ଅସହାୟ ହୋଇପଡ଼ିଛନ୍ତି। ଦୁଃଖ ଯନ୍ତ୍ରଣା ଭିତରେ ନିଜର ବ୍ୟବସାୟକୁ ଆପଣେଇ କର୍ମ କରିଚାଲିଛନ୍ତି ମନୋରଞ୍ଜନ। ପଥର କାରିଗରୀକୁ ସୁଦୃଢ଼ କରିବା ପାଇଁ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ଏହି ପଥର କାରିଗର। ଏ ସମ୍ପର୍କରେ ଓପଦା ବ୍ଲକ ବିଡିଓ ସନ୍ତୋଷ କୁମାର ପତିଙ୍କ ମତାମତ ଲୋଡ଼ିବାରୁ ସେ କହିଛନ୍ତି ନିୟମ ଅନୁଯାୟୀ ଏଭଳି ବ୍ୟକ୍ତିଙ୍କ ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ। ମୁଁ ଆଜ୍ଞା ପଞ୍ଚଲିଙ୍ଗେଶ୍ୱର ନୀଳଗିରି ଦୋକାନ ମାନଙ୍କର ଦଉଛି। କୋଉ କୋଉ ଦୋକାନ ମାନଙ୍କର ଦଉଛନ୍ତି? ସବୁ ସେଇ ପଥର ଦୋକାନ ଆଉ ପଞ୍ଚଲିଙ୍ଗେଶ୍ୱର। ବାହାରୁ ଆସିକି କେହି ଅର୍ଡ଼ର ସପ୍ଲାଇ ନେଉଛନ୍ତି ନା ଛୋଟିଆ ମୋଟିଆ ଦୋକାନକୁ ଦେଇ ଚଳୁଛନ୍ତି? ସେଇ ଛୋଟିଆ ମୋଟିଆ ଦୋକାନକୁ, ବାହାରେ ଏତେ ନାହିଁ ଅର୍ଡ଼ର। ଯେଉଁ ଲକଡାଉନ ପାଖରୁ ଆପଣଙ୍କର ବେପାର କେମିତି କ'ଣ ଚାଲିଛି? ଲକଡାଉନ କତିରେ ଆଜ୍ଞା ଆମେ ତ 6 ମାସ ହେଲା ବସିଯାଇଥିଲେ, କିଛି ବେପାର ଥିଲାନି। ବହୁତ ଦୁଃଖ କଷ୍ଟରୁ ଆମେ ପରିବାର କଲାର ଚଳେଇଛେ। ଏଇ ଯେଉଁ ବର୍ତ୍ତମାନ ଦେଖିବାକୁ ମିଳିଛି, ବର୍ତ୍ତମାନ ସମସ୍ତେ ପ୍ରାୟ ଏକ ପ୍ରକାର ସାରା ଭାରତବର୍ଷରେ କରୋନାର ସମସ୍ତେ ଏଫେକ୍ଟେଡ଼ ହୋଇଛନ୍ତି, ଯିଏକି ତାଙ୍କ ପରିବାର ଚଳାଇବା ପାଇଁ ଭାରି କଷ୍ଟ ହେଉଛି। ପଥର କାରିଗର ପାଇଁ କେତେ କଷ୍ଟ ହେଇଛି? ବହୁତ କଷ୍ଟ ହେଇଛି ଆଜ୍ଞା, ବହୁତ କଷ୍ଟ ହେଇଛି। ଆପଣ ଦେଖୁଥିଲେ ଯେ ମନୋରଞ୍ଜନ ବାବୁଙ୍କର ଦୁଃଖ କାହାଣୀ, ସିଏ ତାଙ୍କର ଛୋଟ ସଂସାରଟିଏ, ଯିଏକି ଲକଡାଉନ ପୂର୍ବରୁ ତାଙ୍କ ବାହାର ରାଜ୍ୟରେ ରହି କାମ କରୁଥିଲେ। ଲକଡାଉନ ସମୟ ହୋଇଗଲା, ଯେତେବେଳେ ଘରେ ଆସି ଛୋଟିଆ ବ୍ୟବସାୟଟେ ଆରମ୍ଭ କରିଥିଲେ। ଏ ବ୍ୟବସାୟ କ୍ଷେତ୍ରରେ ଯଦି ଦେଖିବା, ତେବେ ଇଏ ତାଙ୍କର ଅଳ୍ପ ପଇସାରେ ଆରମ୍ଭ କରିଥିଲେ ଏବଂ ଧୀରେ ଧୀରେ କରିକି ଇଏ ଯେଉଁ ଅଛି, ଆପଣଙ୍କର ବାବା ପଞ୍ଚଲିଙ୍ଗେଶ୍ୱର ଶୈବପୀଠ ଅଛି, ଆପଣଙ୍କର ଜଗନ୍ନାଥ ମନ୍ଦିର ଅଛି, ରେମଣା କ୍ଷୀରଚୋରା ମନ୍ଦିର ଅଛି, ଇମାମି ଜଗନ୍ନାଥ ମନ୍ଦିର ମଧ୍ୟ ଅଛି। ଏଠି ବଡ଼ ପର୍ଯ୍ୟଟକମାନେ ଆସନ୍ତି ଏବଂ କିଛି ମୂର୍ତ୍ତିକୁ ଆପଣ ଦେଖୁଛନ୍ତି, ଯେଉଁ ମନୋରଞ୍ଜନ ବାବୁଙ୍କର ବିମାନ ଅଛି, ଅନ୍ୟାନ୍ୟ କଥା ଅଛି, ଏଠି ଜିନିଷ ଲୋକ ନେଉଥିଲେ। ବର୍ତ୍ତମାନ ଏଇ ଲକଡାଉନ ପାଖରୁ ବ୍ୟବସାୟ ତାଙ୍କର କମ୍ ହେବାର ଲାଗିଛି, ତାଙ୍କ ପରିବାର ଚଳାଇବା ପାଇଁ ଭାରି କଷ୍ଟ ହେଉଛି, ଯିଏକି ଆମ କ୍ୟାମେରା ସାମ୍ନାରେ ସେ ଉକାଳିଥିଲେ। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।